ମେଷ ମନରେ ଉଦ୍ବେଗ ଜାତ ହୋଇପାରେ। ଭାତୃଭାବ ଅତୁଟ ରହିବ। ସୁସ୍ଥ ଓ ନିରାମୟ ଜୀବନ ଯାପନ କରିବେ। ବଳିଷ୍ଠ ଓ ଶତ୍ରୁଜୟୀ ହେବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଓ ଶାନ୍ତି ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ବ୍ୟବସାୟୀମାନେ ସ୍ୱାଭିମାନୀ ହେବେ। ଗୃହିଣୀ ଧାର୍ମିକ ହେବେ। କର୍ମଜୀବୀ କାମଟି ହଠାତ୍ ହୋଇଯିବେ। ଛାତ୍ରଛାତ୍ରୀ ବନ୍ଧୁଙ୍କୁ ଆପଣାର କରିବେ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଚାଷୀ ଶାରୀରିକ କ୍ଲାନ୍ତି ଆସିପାରେ। ବୃଷ ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ମନା ହୋଇପାରନ୍ତି। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ପ୍ରଚୁର ଧନଲାଭ ହେବ। ଶୁଭ ରଙ୍ଗ ଗ୍ରୀନ, ଶୁଭ ଅଙ୍କ 8। ଚାଷୀମାନେ ସାଙ୍ଗରେ ପାଣି ନେଇ ବାହାରନ୍ତୁ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ମିତ୍ର ସହ କଟୁତା ହୋଇପାରେ। କର୍ମଜୀବୀ ସମ୍ମାନ ପାଇବେ। ବ୍ୟବସାୟୀ ଚୋର ଭୟ ଅଛି। ଗୃହିଣୀ ସଦିଚ୍ଛା ଭାବ ରହିବ। ମିଥୁନ ଚୋର ଭୟ ଥିବାରୁ ସତର୍କତା ଏକାନ୍ତ ଜରୁରୀ। ଉଦାର ସ୍ୱଭାବର ହେବେ। କୃଷି କର୍ମକାରୀମାନେ ଓ ଦାନଶୀଳ ହୋଇପାରନ୍ତି। ବୁଦ୍ଧିମାନ ବ୍ୟକ୍ତିତ୍ୱ ବିକଶିତ ହେବ। ଶୁଭ ରଙ୍ଗ ବ୍ରାଉନ, ଶୁଭ ଅଙ୍କ 6। ଗୃହିଣୀମାନେ ନୂତନ ଜିନିଷ କ୍ରୟ କରିପାରନ୍ତି। ବ୍ୟବସାୟୀ ଗୃହୋପକରଣ କ୍ରୟ କରିପାରନ୍ତି। କର୍ମଜୀବୀ କାମଟି ହଠାତ୍ ହୋଇପାରେ। ଛାତ୍ରଛାତ୍ରୀ ମିତ୍ର ସହ କଟୁତା ହୋଇପାରେ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାଷୀ ସାଙ୍ଗରେ ପାଣି ନେଇ ବାହାରକୁ ଯାଆନ୍ତୁ। କର୍କଟ ସାଧାରଣ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ମନ ପ୍ରସନ୍ନ ରହିବ। ସାହସୀ ଓ ଆସ୍ତିକ ହେବେ। ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ଅନୁଭବ କରିପାରନ୍ତି। ସାନ ଭାଇଙ୍କ ଠାରୁ ଭକ୍ତି ମିଳିବ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 3। ଚାଷୀ ମୁଣ୍ଡରେ ପଗଡ଼ି ବାନ୍ଧନ୍ତୁ। ରୋଗୀ ଥଣ୍ଡାଜନିତ ରୋଗ ହୋଇପାରେ। ଛାତ୍ରଛାତ୍ରୀ ଚିନ୍ତାଧାରା ଉନ୍ନତ ହେବ। କର୍ମଜୀବୀ କାର୍ଯ୍ୟତତ୍ପର ରହିବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ମିତ୍ର ସୁଖ ପାଇବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ମିତ୍ର ଓ ସୁଖଲାଭ ଓ ଲୋକପ୍ରିୟତା ଅର୍ଜନ କରିପାରନ୍ତି। ପରମ ସୌଭାଗ୍ୟଶାଳୀ ହେବେ। ଦାମ୍ପତ୍ୟ ସୁଖ ମିଳିବ। ବିଭିନ୍ନ ଦିଗରୁ ଧନାଗମ ହେବ। ଶୁଭ ରଙ୍ଗ ଗ୍ରୀନ, ଶୁଭ ଅଙ୍କ 5। ଗୃହିଣୀମାନେ ଭାଗ୍ୟଶାଳୀ ହେବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ ନୂଆ ଜବ୍ ମିଳିବା କଷ୍ଟଦାୟକ ହୁଏ। ଛାତ୍ରଛାତ୍ରୀ ମିତ୍ରଙ୍କ ସହଯୋଗ ମିଳିବ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇବେ। କନ୍ୟା ଆୟ ଆଶାନୁରୂପ ହେବ। ଉତ୍ତମ ଭୋଜନ ମିଳିବ। ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବେ। ଐଶ୍ୱର୍ଯ୍ୟମୁକ୍ତ ଓ ମାଲି ମକଦ୍ଦମାରେ ବିଜୟୀ ହେବେ। ଧନଲାଭ ହେବ। ବିଦ୍ୱାନ ଓ ଶାସ୍ତ୍ରଜ୍ଞ ହୋଇପାରନ୍ତି। ଶୁଭ ରଙ୍ଗ ପିଚ୍, ଶୁଭ ଅଙ୍କ 1। ଚାଷୀମାନେ ଉତ୍ତମ ଫଳ ପାଇବେ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ସୁଖ ଅନୁଭବ କରିବେ। ତୁଳା ଚଞ୍ଚଳା ମନା ହେବେ। ମାତ୍ର ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଅଧିକାଂଶ ସମୟ ଏକାନ୍ତରେ ରହିପାରନ୍ତି। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଉପୁଜିପାରେ। ସାହସୀ ଓ ଜ୍ଞାନୀ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ଗୃହିଣୀମାନେ ଧାର୍ମିକ ହେବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ ନୂଆ ଜବ୍ ମିଳିବା କଷ୍ଟଦାୟକ। ଛାତ୍ରଛାତ୍ରୀ ବନ୍ଧୁଙ୍କୁ ଆପଣାର କରିବେ। ରୋଗୀ ଆରୋଗ୍ୟ ଦେବୀ ଚିକିତ୍ସା ଲାଭ ହେବେ। ଚାଷୀ ଶ୍ରମ ସାର୍ଥକ ହେବ। ବିଛା ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିବେ। ମନ ଚଞ୍ଚଳ ରହିବ। ସରକାରୀ ଅଥବା କାର୍ଯ୍ୟ କରୁଥିବା ବିଭାଗୀୟ ସ୍ତରରେ ସମ୍ମାନିତ ହେବେ। ଶୁଭ ରଙ୍ଗ ଗ୍ରୀନ, ଶୁଭ ଅଙ୍କ 4। ଚାଷୀ ଗୋବର କ୍ଷେତର ବ୍ୟବହାର କରିବା ଉଚିତ। ରୋଗୀ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଆବଶ୍ୟକ। କର୍ମଜୀବୀ କରତ୍କର୍ମୀ ହେବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ଧୈର୍ଯ୍ୟବାନ ହେବେ। ଧନୁ
କାର୍ଯ୍ୟରେ ସଫଳତା ଲାଭ କରିବେ। ଯଶସ୍ୱୀ ଓ ବଂଶମର୍ଯ୍ୟାଦା ରକ୍ଷା କରିବାରେ ସକ୍ଷମ ହେବେ। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟୀ ଲାଭଜନକ ହେବ। ପାରିବାରିକ ସୁଖ ଅବ୍ୟାହତ ରହିବ। ଶୁଭ ରଙ୍ଗ ଏଲୋ ଶୁଭ ଅଙ୍କ ନ। ଗୃହିଣୀ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଗୃହୋପକରଣ କ୍ରୟ କରିପାରନ୍ତି। କର୍ମଜୀବୀ କାମଟି ହଠାତ୍ ହୋଇଯିବ। ଛାତ୍ରଛାତ୍ରୀ ବନ୍ଧୁଙ୍କୁ ଆପଣାର କରିବେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଚାଷୀମାନେ ଶ୍ରମସାର୍ଥକ ହେବେ। ମକର ଧର୍ମାତ୍ମା ଓ ଭାଗ୍ୟଶାଳୀ ହେବେ। ଭୋଗ ବିଳାସରେ ଦିନ ବିତାଇ ପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ପ୍ରବାସପ୍ରିୟ ହୋଇପାରନ୍ତି। ବିଦ୍ୱାନ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ଶୁଭ ରଙ୍ଗ କ୍ରିମ୍ ଶୁଭ ଅଙ୍କ ନ। ଚାଷୀମାନେ ଆଧୁନିକ ପଦ୍ଧତିରେ ଯନ୍ତ୍ରପାତି ବିଷୟରେ ଜ୍ଞାନ ନିଅନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ସୌଭାଗ୍ୟପ୍ରାପ୍ତ ହେବ। କୁମ୍ଭ ନିଜେ କରିଥିବା କାର୍ଯ୍ୟର ସମୀକ୍ଷା କରିପାରନ୍ତି। ଯୁଗ୍ମ ବ୍ୟବସାୟରୁ ସାମାନ୍ୟ ଲାଭ ମିଳିବ। ସ୍ୱାଭିମାନୀ ଓ ସୁବାସୀ ସୁବିଦ୍ୟାଯୁକ୍ତ ହେବେ। ଅଷ୍ଟମ ଚନ୍ଦ୍ରଭୋଗ ହେତୁ ସତର୍କତାର ସହ ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଗ୍ରୀନ୍ ଶୁଭ ଅଙ୍କ ଛ। ଗୃହିଣୀ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ କାର୍ଯ୍ୟ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀ ମନରେ ଗର୍ବ ଲାଭ ଆସିବ। ରୋଗୀ ସତର୍କତାର ଦିନ କାଟନ୍ତୁ। ଚାଷୀ ଜଳ ପ୍ରତି ସତର୍କ ରୁହନ୍ତୁ। ମୀନ ବନ୍ଧୁ ମିଳନରେ ବିଶେଷ ଉପକୃତ ହେବେ। ବ୍ୟବସାୟୀ ଅତ୍ୟନ୍ତ ଲାଭଜନକ ହେବ। ସେବା ମନୋଭାବପୂର୍ଣ୍ଣ ହୋଇପାରନ୍ତି। ମାନସିକ ଭାବେ ନିଜର ସାମୟିକ ଭାବେ ମନରେ ଅହଂଭାବ ଜାଗ୍ରତ ହୋଇପାରେ। ପତ୍ନୀଙ୍କ ପରାମର୍ଶରେ ଚଳିବେ। ଶୁଭ ରଙ୍ଗ ଏଲୋ ଶୁଭଙ୍କ ଏକ। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ଭୁଲ ମାର୍ଗ ଅନୁସରଣ କରିପାରନ୍ତି। କର୍ମଜୀବୀ କାର୍ଯ୍ୟରେ ଶିଥିଳତା ଆସିବ। ଗୃହିଣୀ କାର୍ଯ୍ୟରେ ବିଳମ୍ବ ହୋଇପାରେ। ବ୍ୟବସାୟୀ ବିଜୟ ହେବେ। ଏଇ ଥିଲା ଆମର ଆପଣଙ୍କ ପାଇଁ ଆଜିର ରାଶିଫଳ।